ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ସନ୍ଧ୍ୟାରେ ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ନେବେଶରେ ନୂଆ ଇତିହାସ ଲକ୍ଷ୍ୟ ଆଜିଠୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ରେ ବାବନତମ ବୈଠକ ବାରଟି ବିଭାଗରେ ସତରଟି ପ୍ରସ୍ତାବ କ୍ୟାବିନେଟ୍ରେ ଅନୁମୋଦନ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ବିନା ସୁଧରେ ମିଳିବ ପାଞ୍ଚ ଲକ୍ଷ ଟଙ୍କା ମିଶନ ଶକ୍ତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ପୁଣି ମାସେ ବଢ଼ିଲା ଅବଧି କୋଲ୍ତା ସମାଜରେ ଧର୍ମଶାଳା ପାଇଁ ପୁରୀରେ ଏକ ଏକର ଜାଗା ଓ ତିନି କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘନେଇଲା ବାୟୁ ପ୍ରଦୂଷଣ ସଙ୍କଟ ଦିଲ୍ଲୀରେ ଏକ୍ୟୁଆଇ ତିନିଶହ ଛୟାଳିଶ ଟପିଲା ଏଗାର ଦୋଷୀଙ୍କୁ ଖଲାସ୍ ବିରୁଦ୍ଧରେ ପୁନର୍ବିଚାର ଆବେଦନ ଦାଖଲ କଲେ ବିଲ୍କିସ୍ ଜେଲ୍ରେ ଯୋଗ ଧ୍ୟାନ ଓ କଡ଼ା ଡାଏଟ୍ କରୁଛନ୍ତି ସିଦ୍ଧୁ ଛଅ ମାସରେ କମିଲା ଚଉତିରିଶ କିଲୋ ଓଜନ ଆୟଠାରୁ ଅଧିକ ସମ୍ପତ୍ତି ମାମଲା ବଢ଼ିଲା ଉଦ୍ଧବ ଠାକ୍ରେଙ୍କ ସମସ୍ୟା ମହାରାଷ୍ଟ୍ର ଚେସ୍ ଅଲମ୍ପିଆଡରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ହୋଇଥିଲା ଅବହେଳା ତାମିଲନାଡୁ ଭାଜପା ଅଧ୍ୟକ୍ଷଙ୍କ ଅଭିଯୋଗ ସିଏଏ ନେଇ କେନ୍ଦ୍ର ସରକାରଙ୍କ ମନୋମୁଖୀ ଧାର୍ଯ୍ୟ ଛଅ ଧର୍ମ ସାମିଲ ମୁସଲମାନ ବାହାରେ ଡିଏମ୍କେ ହ୍ଵାଟ୍ସଆପ୍ ଆଣିଲା ନୂଆ ଫିଚର୍ସ ଏବେ ନିଜେ ନିଜକୁ ବି କରିପାରିବେ ମେସେଜ୍ ଜାମିନ୍ ସତ୍ତ୍ୱେ ମୁକୁଳି ପାରୁନାହାନ୍ତି ଗରିବବନ୍ଦୀ ରାଷ୍ଟ୍ରପତିଙ୍କ ଉଦ୍ବେଗ ପରେ ଜେଲ୍କୁ ରିପୋର୍ଟ ମାଗିଲେ ସୁପ୍ରିମ୍କୋର୍ଟ ଜି ଟ୍ୱେଣ୍ଟି ଅଧ୍ୟକ୍ଷ ହେବା ନେଇ ଭାରତରେ ଉତ୍ସବର ପ୍ରସ୍ତୁତି ଗୁରୁବାର ଝଲସି ଉଠିବ ଶହେ ସ୍ମାରକ ପଚାଶ ସହରରେ ହେବ ଦୁଇଶହ ବୈଠକ ଡିସେମ୍ବର ଏକ ତାରିଖରୁ ଆରମ୍ଭ ହେବ ରିଟେଲ୍ ଇ ରୁପି ସେବା ପ୍ରଥମେ ଏହି ଇ ରୁପିର ରିଟେଲ୍ ଟ୍ରାଞ୍ଜାକ୍ସନ୍ ପାଇଲଟ୍ ପ୍ରୋଜେକ୍ଟରେ ଆରମ୍ଭ ହେବ କୋର୍ଟ ସରକାର ମଧ୍ୟରେ ବଢ଼ିଲା ତିକ୍ତତା କଲେଜିୟମ୍ ଉଣେଇଶ ନାଁ ଫେରାଇଦେଲେ କେନ୍ଦ୍ର ସରକାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଙ୍ଗଳବାର ହରିୟାଣାରେ କୁରୁକ୍ଷେତ୍ରରେ ଅନ୍ତର୍ଜାତୀୟ ଗୀତା ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ଜୈବିକ ଅଣବାସମତୀ ଚାଉଳ ରପ୍ତାନୀ ଉପରେ କେନ୍ଦ୍ର ସରକାର ଲଗାଇଥିବା ନିଷେଧାଦେଶ ଉଠାଇବାକୁ ମଙ୍ଗଳବାର ନିଷ୍ପତ୍ତି ନେଇଛନ୍ତି ଏନ୍ଡିଟିଭି ଦଖଲ କରିବେ ଗୌତମ ଆଦାନୀ ଇସ୍ତଫା ଦେଲେ ପ୍ରଣୟ ଓ ରାଧିକା ରୟ ବଢ଼ିଲା ଉତ୍ତେଜନା ଦକ୍ଷିଣ କୋରିଆ ବାୟୁସୀମାରେ ଚାଇନା ରଷିଆ ଯୁଦ୍ଧ ବିମାନ ଦ୍ରୁତଗତିରେ ପରମାଣୁ ଅସ୍ତ୍ରରେ ଭଣ୍ଡାର ବଢ଼ାଉଛି ଚାଇନା ଦୁଇହଜାର ପଇଁତିରିଶ ସୁଦ୍ଧା ମିଳିବ ପନ୍ଦରଶହରୁ ଅଧିକ ଆଣବିକ ଅସ୍ତ୍ର